ବାଲେଶ୍ୱର ଜିଲ୍ଲା ଖରା ବ୍ଲକ ରେପା ପଞ୍ଚାୟତ ପରିସର ମଧ୍ୟରେ ଜାକଂସନୀ ମହାସଂଘ ପକ୍ଷରୁ ମହିଳାମାନଙ୍କୁ ତିନି ଦିନ ଧରି ଗ୍ରାମୀଣ ଦାରିଦ୍ର୍ୟ ଦୂରୀକରଣ ଓ ସାମାଜିକ ସେବା ସମ୍ବନ୍ଧୀୟ ଏକ ତାଲିମ କେନ୍ଦ୍ର ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଖଇରାଡ଼ ବ୍ଲକ ନୟାଖଣ୍ଡି ପଞ୍ଚାୟତର ଏମ୍ବିକେ ତୁଳସୀଙ୍କ ଦ୍ୱାରା ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅନ୍ତରା, ବରଦା, ଗର୍ସଂ ଓ ରେପାୟା ପଞ୍ଚାୟତର ସମେତ ସମସ୍ତ ଏମ୍ବିକେ ସିଆର୍ପିମାନଙ୍କୁ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ଗାଁ ଗହଳିରେ ଲୋକମାନଙ୍କୁ ଅବଗତ କରିବା ନେଇ ବାର୍ଦ୍ଧକ୍ୟ ଭତ୍ତା, କୃଷି ବୀମା ରାଶି, ସ୍ୱଚ୍ଛତା, ପୋଖରୀ ସଫେଇ ଭଳି ବିଭିନ୍ନ କାର୍ଯ୍ୟକ୍ରମ, ଗୀତ ଓ ଆଲୋଚନା ମାଧ୍ୟମରେ ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏଥିସହିତ ରେପାୟା ପଞ୍ଚାୟତର ଜାଗନସେନୀ ମହାସଂଘର ଏମ୍ବିକେ ସୁନଲତା ପଟ୍ଟନାୟକ, ସଂଘ ସଭାନେତ୍ରୀ ବିଜୟନୀ ମହାପାତ୍ର, ସମ୍ପାଦିକା ପ୍ରମିଳା ପଣ୍ଡାଙ୍କ ସମେତ ପାଣି ମିତ୍ର, କୃଷି ମିତ୍ର, ନରେଶ କୁମାର କର, ନଳିନୀକାନ୍ତ ନାୟକ, ଶଶିକାନ୍ତ ଦାସ ଏବଂ ଚାରିକୋଟି ପଞ୍ଚାୟତରୁ ଆସିଥିବା ସମସ୍ତ କୃଷି ମିତ୍ର, ପାଣି ମିତ୍ର ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସମସ୍ତଙ୍କୁ ନମସ୍କାର, ମୋ ନାଁ ତୁଳସୀ ସୋ, ମୁଁ ଏଇ ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତର ଏମ୍ବିକେ। ଆଜି ଏଠି ଭିପିଆର୍ପି ବା ଦାରିଦ୍ର୍ୟ ଗ୍ରାମରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯେଉଁ ମୌଳିକ ଟ୍ରେନିଂ ହେଉଛି ସେଥିରେ ମୁଁ ଆର୍ପି ଭାବରେ ଉପସ୍ଥିତ ଅଛି। ଏଠି ଚାରିଟା ପଞ୍ଚାୟତରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷି ମିତ୍ରମାନଙ୍କୁ ନେଇକି ଭିପିଆର୍ପି ଟ୍ରେନିଂ ହେଉଛି। ପ୍ରଥମ ବର୍ଷ ଆମର ଫର୍ମାଟ୍ରେ ଫିଲ୍ଅପ୍ ହେଇ ଭିପିଆର୍ପି ଟ୍ରେନିଂ ହୋଇଥିଲା ଏବଂ ଆମର ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ରମାନେ କରିଥିଲେ। ଦ୍ୱିତୀୟ ବର୍ଷ ଆମର ଖାତାରେ କରି ମଧ୍ୟ ହାର୍ଡ଼ କପି ବ୍ଲକକୁ ସବମିଟ୍ କରିଥିଲେ ପୁରା ଜିପିଏଲ୍ଏଫ୍ରେ କ'ଣ କ'ଣ ସରକାରୀ ଯୋଜନା ଏବଂ ଲାଇଫ୍ଉଡ଼୍ ସେକ୍ଟରରେ କ'ଣ ଅଭାବ ଅଛି ଏବଂ ପବ୍ଲିକ୍ ଗୁଡ଼୍ ସେକ୍ଟରରେ କ'ଣ ଅଭାବ ଅଛି ଏବଂ ସୋସିଆଲରେ କ'ଣ ଅଭାବ ଅଛି। କିନ୍ତୁ ଏଥର ତା'ର ମୋଡ଼ ଆମର ସରକାର ବଦଳାଇଛନ୍ତି, ତେଣୁ ଆମକୁ ମଧ୍ୟ ବହୁତ ସହଜ ହେବ ଏ କାମ। ଆମେ ଅନଲାଇନ୍ରେ ନିଜ ମୋବାଇଲ୍ରେ, ନିଜ ଏମ୍ବିକେ ମାନେ ନିଜ କମ୍ପ୍ୟୁଟରରେ ଆମେ ଅନଲାଇନ୍ରେ ପୁରା ଟୋଟାଲ୍ ହାର୍ଡ଼ କପି ଆଣି ଗାଁରେ ସର୍ଭେ କରି ଭିପିଆଇପିର ସରକାରୀ ଯୋଜନା, ଲାଇଫ୍ଉଡ଼୍ ସେକ୍ଟର ଏବଂ ପବ୍ଲିକ୍ ଜନସାଧାରଣଙ୍କ କାମ, ଯାହାକି ରାସ୍ତା କାମ ବା ଅନ୍ୟାନ୍ୟ ଗାଁରେ ଅସୁବିଧା, ଏବଂ ଲାଷ୍ଟରେ ଆମର ସୋସିଆଲ୍ ଡେଭଲପମେଣ୍ଟ ପାଇଁ ଆମ ମାଆମାନେ ଯେଉଁ ଆଗକୁ ପଦାକୁ ଗୋଡ଼ କାଢ଼ିଛନ୍ତି ସେସବୁ ସୁବିଧା ପାଇଁ ଆମେ ସରକାରଙ୍କ ଦ୍ୱାରା ଆବେଦନ କରିମୁ। ସେହିସବୁ ବିଷୟରେ ଆଜି ଆମର ତାଲିମ ଆମକୁ ପଠାଇଛନ୍ତି ଆମର ବ୍ଲକ ମହିଳା ଅଫିସ୍ ଆଉ ମିଶନ ଶକ୍ତି ଦୁଇ ଅଫିସରୁ ଆର୍ପି ଭାବରେ ଖଇରା ବ୍ଲକ। କ'ଣ କ'ଣ ଯୋଜନା ରହିଛି ତାଲିମ କେନ୍ଦ୍ରରେ ହିତାଧିକାରୀମାନଙ୍କୁ ପାଇପାରିବେ? ସରକାରୀ ଯୋଜନାରେ ବିଭିନ୍ନ ପ୍ରକାର ଯୋଜନା ଅଛି, ଜବ୍ କାର୍ଡ଼ ଅଛି, ଆମର ବାର୍ଦ୍ଧକ୍ୟ ଭତ୍ତା ଅଛି, ବୀମା ଅଛି, ସୌଭାଗ୍ୟ ବିଜୁଳି ଯୋଜନା ଅଛି, ଜ୍ୟୋତି ବିଜୁଳି ଯୋଜନା ଅଛି, ରେସନ କାର୍ଡ଼ ଅଛି, ଖାଦ୍ୟ ସୁରକ୍ଷା ଯୋଜନା ଅଛି। ଏମିତି ସରକାରୀ ଯୋଜନାରେ ବହୁତ କାମ ଅଛି ଏବଂ ଲାଇଫ୍ଉଡ଼୍ ସେକ୍ଟରରେ ଆମର ପଶୁପାଳନ ଏବଂ ଚାଷ ବିଷୟରେ ଅଛି, ସେ ତା ବ୍ୟକ୍ତିଗତ ଓ ସମୂହ, ଏବଂ ପବ୍ଲିକରେ ଆମର ଅଛି ଗାଁରେ ରାସ୍ତା କାମ, ଏଇଟା ଆଞ୍ଚଳିକ ମଞ୍ଚରେ କରାଯାଏ ରାସ୍ତା କାମ କିମ୍ବା ଦଳ ପୋଖରୀ ସଫା କିମ୍ବା ଲୋକମାନଙ୍କର ମ୍ୟାଲେରିଆ ଦୂର ରକ୍ଷା ପାଇବା ପାଇଁ ମଶାରୀ, ଆହୁରି ଅନ୍ୟାନ୍ୟ, ଏବଂ ସାମାଜିକରେ ଅଛି ଆମର ସ୍ୱଚ୍ଛତା, ଯେଉଁ ସ୍ୱଚ୍ଛ ଭାରତ ମିଶନ ଆମ ଭାରତରେ, ଆମ ଓଡ଼ିଶାରେ, ଆମ ବ୍ଲକରେ ଚାଲିଛି। ଆମେ ସବୁ ମହିଳାମାନେ ଆଗକୁ ବାହାରିବୁ ଏବଂ ଆମ ଗାଁ ରାସ୍ତାକୁ ପରିଷ୍କାର ସ୍ୱଚ୍ଛ କରିବୁ। ତେଣୁ ଏହି ମୌଳିକ ଯୋଜନାରେ, ଏହି ସରକାର ଯୋଜନାରେ, ଭିପିଆର୍ପିରେ ଆମକୁ ବହୁତ ଉପାଦାନ ମିଳୁଛି। ଆମ ମାଆମାନେ ଯେଉଁ ଗାଁରେ ଘର ଭିତରେ ରହିଥିଲେ ସେମାନେ ସବୁ ପଦାକୁ ବାହାରିଲେଣି, ଏ ବିଷୟରେ ବହୁତ ଜାଣିଲେଣି ଏବଂ ଆଗକୁ ଆହୁରି ମଧ୍ୟ ଅଧିକ କରିବେ। କେତେ ଦିନ ଧରି ତାଲିମ ଚାଲିବ? ତିନି ଦିନ। ପ୍ରଥମ ଦିନ ଆମର ସରକାରୀ ଯୋଜନା ବା ଏସ୍ଏଚ୍ଜି ମାଧ୍ୟମରେ ତାହାକୁ ବୁଝେଇମୁ, ସରକାରୀ ଯୋଜନା ଏବଂ ଆମର ଲାଇଫ୍ଉଡ଼୍ ସେକ୍ଟର। ସେକେଣ୍ଡ ଦିନ ଆମର ଆଞ୍ଚଳିକ ମଞ୍ଚ, ଅନଲାଇନ୍ ଆପ୍ ଡାଉନଲୋଡ଼, ଆଉ ଥାର୍ଡ଼ ଦିନ ଆମର ଜିପିଏଲ୍ଏଫ୍ରେ କେମିତି ଅନଲାଇନ୍ ଅପଲୋଡ଼୍ କରିବେ ଏବଂ ଆପ୍ରେ ପୁରା ଖୋଲା ଖୋଲି ଭାବରେ କେମିତି ଏଣ୍ଟ୍ରି ହେବ। ବହୁତ ବହୁତ ଧନ୍ୟବାଦ। ସଠିକ୍ ପରିଚୟ ଦେବେ, ଆଜିକାର କାର୍ଯ୍ୟକ୍ରମ କ'ଣ କହିବେ? ମୋ ନାଁ ବନମଣି ଦାସ, ମୁଁ ଏଲ୍ଏସ୍ପି ଭାବରେ ଖଇରା ବ୍ଲକର ଏଲ୍ଏସ୍ପି ଭାବରେ, ଓଲମର ଏଲ୍ଏସ୍ପି ଭାବରେ କାର୍ଯ୍ୟରତ। ଆମର ଏଠି ରପିଆ ପଞ୍ଚାୟତରେ ଜାଗ୍ୟସିନୀ ମହାସଂଘରେ ଭିପିଆର୍ପି ଟ୍ରେନିଂ ହେଉଥିବା ବେଳେ ସେ ଏଠାରେ ଉପସ୍ଥିତ ରହିଛି ଏବଂ ଆମର କମ୍ୟୁନିଟି କ୍ୟାଡର୍ମାନେ କିଭଳି ଗାଁର ସରକାରଙ୍କର ସମସ୍ତ ଯୋଜନାକୁ କେମିତି ନେଇକି ଲୋକଙ୍କ ପାଖରେ ପହଞ୍ଚାଇବେ, ଗାଁର ଉନ୍ନତି ସହିତ ଲୋକମାନଙ୍କର ଉନ୍ନତି ହେବ, ସେମାନଙ୍କର ଜୀବନ ଜୀବିକାର ଉନ୍ନତି ହେବ, ସେ ସମ୍ପର୍କରେ ଆଜି ସେମାନେ ଟ୍ରେନିଂ ନେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଟ୍ରେନିଂ ନେଉଛନ୍ତି ଏବଂ ସେହିସବୁ କାର୍ଯ୍ୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଲିଷ୍ଟ ରହିଛନ୍ତି ଏବଂ ମା ଏସ୍ଏଚ୍ଜି ମାଆମାନଙ୍କର ତାଙ୍କର ଜୀବିକା ଜୀବନ ଜୀବିକାର ଉନ୍ନତି ପାଇଁ ସେମାନେ ସଦୈବ ଚେଷ୍ଟିତ ଏବଂ ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ମ୍ୟାଡ଼ାମ ଟିକେ ପରିଚୟ ଦେବେ। ନମସ୍କାର, ମୋ ନାଁ ଶକୁନ୍ତଳା ପଣ୍ଡା, ମୁଁ ଅନ୍ତରା ଜିପିର ସିଆର୍ପି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।